ସାଙ୍ଗମାନେ, ଆଜି ଥଣ୍ଡା ଥଣ୍ଡା ପାଗରେ ଚାଲନ୍ତୁ ବନ୍ଧାକୋବି ପକୋଡ଼ା ବନାଇବା। ମୁଁ କୋବିକୁ ଭଲ ଭାବେ ଧୋଇ ଏହିପରି ଭାବରେ କାଟି ଦେଇଛି। ସେଥିରେ ଦୁଇଟା କଞ୍ଚାଲଙ୍କା, 1 ଇଞ୍ଚ ଅଦା ଛେଚିକି ପକାଇବା। ସେଥିରେ 5ରୁ 6 ଚାମଚ ବେସନ ଦେଇ ଗୋଳେଇ ଦେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, କାଟିକି ରଖିଥିବା ପିଆଜ ସେଥିରେ ପକାଇବା। ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବେଶୀ ପାଣିଆ କରିନି ବା ବହଳିଆ କରିନି। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ରଖିବା। ଏପଟେ ଆମର କଡ଼େଇ ଗରମ ହୋଇଗଲାଣି, ତେଲ ପକାଇଦେବା। ପ୍ରଥମେ ପାଣି ହାତ ହୋଇ ଘୋଡ଼େଇ ରଖିଥିବା କୋବିକୁ ଏହିପରି ଭାବେ ଗୋଟି ଗୋଟି କରି ତେଲରେ ପକାଇବା। ଗ୍ୟାସ୍ ମିଡ଼ିୟମରେ ରଖିବା। ତାପରେ ଏପଟ ସେପଟ କରିଦେବା, ନହେଲେ ପୋଡ଼ିଯିବ। ଏବେ ଆପଣ ଦେଖିପାରୁଥିବେ, ଆମର କୋବି ପକୋଡ଼ା ହେଇଗଲାଣି। ପ୍ଲେଟ୍କୁ ବାହାର କରିଦେବା। ଏମିତି ଥରେ ବନ୍ଧାକୋବି ପକୋଡ଼ା ବନେଇ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।